ବିଶ୍ୱନାଥ ନଗରରେ ପୁଣି ଆଜି ଚୋରି, ପାଳା ପୋଲିସ ହାତ ଖାଲି। ଗଜପତି ଜିଲ୍ଲା ପାଳାଖେମୁଣ୍ଡିସ୍ଥ ବିଶ୍ୱନାଥ ନଗର ତଥା ମକତଟମା ଅଞ୍ଚଳରେ ଆଜି ପୁଣି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଘରୁ 75,000 ଟଙ୍କା ନଗଦ ସହ 3 ଭରି ସୁନା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଗତକାଲି ସନ୍ଧ୍ୟା ସମୟରେ ପ୍ରାୟ 5ଟା ବେଳେ ନିଜ ଘର ଇଷ୍ଟ ପୂଜା ପାଇଁ ୱାଇ ଗୌତମ ନିଜ ପରିବାର ସହ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଯାଇଥିଲେ। ଆଜି ସକାଳେ ଘରକୁ ଫେରିବା ବେଳେ ଘରର ଝରକା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଚୋରମାନେ ଘରର ଝରକା ତାଡ଼ି ଘରେ କଳାକନା ବୁଲାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଆଦର୍ଶ ଥାନା ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ପୂର୍ବ ଭଳି ଖାଲି ହାତରେ ହିଁ ରହିଥିବା ସୂଚନା ରହିଛି। ସହରରେ ବର୍ତ୍ତମାନ 4ରୁ 5 ଦିନ ହେଲା ପ୍ରତ୍ୟେକ ଦିନ ଚୋରି ହେଉଥିବା ବେଳେ ପୋଲିସ ଏବେ ଯାଇ ଚୋରକୁ ଧରିବାରେ ବିଫଳ ହୋଇଛି। ପୋଲିସ ଡାଳ ଡାଳରେ ଯାଉଥିବା ବେଳେ ଚୋର ପତ୍ରର ସିରା ପ୍ରସିରାରେ ଯାଉଥିବା ଦେଖିବାକୁ ମିଳୁଛି। ପୋଲିସ ପାଇଁ ଚୋର ଚ୍ୟାଲେଞ୍ଜ କରୁଥିବା ବେଳେ ପୋଲିସ ବେଟ୍ ଧରିବାରେ ମଧ୍ୟ ସଫଳ ହୋଇପାରିନାହିଁ।